ନିମନ୍ତେ ସଦାପ୍ରଭୁ କ'ଣ ବାକ୍ୟ ଦେଇଛନ୍ତି ମୋତେ ହେଉନାହିଁ ବାବୁ ଦିନ ପଡ଼େ ଇଂଲିଶରେ ବୁଝିପାରନ୍ତି ତ ଯେତେବେଳେ ଇଂଲିଶର ମାଥିଉ 7:21 ପଦ ଆମ୍ଭକୁ ପ୍ରଭୁ ପ୍ରଭୁ କହନ୍ତି ଏପରି ପ୍ରତିଜଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ ମାତ୍ର ଯେ ଆମ୍ଭର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ମାଥିଉ 7:21 ପଦ ସେମିତି କହିଲେ ସମସ୍ତେ କ'ଣ ପ୍ରଭୁ ସ୍ୱର୍ଗ ରାଜ୍ୟ ନେଇଯିବେ କି? କେବେ ବି ନେବେ ନାହିଁ। କାହିଁକି? ଏପରି ପ୍ରତିଜଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ ମାତ୍ର ଯେ ଆମ୍ଭର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ହେଲା, ବହୁତ ବଢ଼ିଆ ବାକ୍ୟ। ତାଙ୍କର 2ଟି ସ୍ୱପ୍ନକୁ ବ୍ୟାଖ୍ୟା କହିଲେ। ହେଲା, କିଏ କହିଲେ? ଯୋସେଫ। ଶୁଣ ଏପଟ ଆଦି ପୁସ୍ତକ 40ର ଆମେ ଆଜି ପଢ଼ିବା ଖାଲି 1ଠୁ 8 ପର୍ଯ୍ୟନ୍ତ ପଢ଼ିବା। ହେଲା, ଆଜି କିଛି ଦିନ ପରେ ମିଶ୍ରୀୟ ରାଜାଙ୍କର ପାନପାତ୍ର ବାହକ ଓ ସୁପକାର ଆପଣମାନଙ୍କର ମୁନିବ ମିଶ୍ରୀୟ ରାଜାଙ୍କୁ ଅସନ୍ତୁଷ୍ଟ କଲେ। ତହିଁରେ ଫାର ଏଇ 2ଟି ସେବକଙ୍କ ପ୍ରତି କ୍ରୋଧିତ ଥିଲେ। ରାଜାଙ୍କର ମୁଖ୍ୟ ପାନପାତ୍ର ବାହକ ଓ ମୁଖ୍ୟ ସୁପକାର ରକ୍ଷକ ସୈନ୍ୟାଧିପତିର ଯେଉଁ ବନ୍ଦୀଗୃହରେ ଯୋସେଫ ବନ୍ଦୀ ଥିଲେ ସେହିଠାରେ ସେମାନଙ୍କୁ ବନ୍ଦୀ କରି ରଖିଲେ। ଯେତେବେଳେ ପ୍ରହରୀ ମାନଙ୍କର ଅଧିନାୟକ ଯୋସେଫଙ୍କ ତତ୍ତ୍ୱାବଧାନରେ ରଖିଲେ ଯୋସେଫ ସେମାନଙ୍କ ତତ୍ତ୍ୱାବଧାନ କଲେ ଓ ଯୋଗ ଦେଲେ। ଏହି ପ୍ରକାରେ ସେମାନେ ବହୁଦିନ କାରାଗାରରେ ରହିଲେ। କିଛି ଦିନ ଗଲା ପରେ କ'ଣ ହେଲା? ରାଜାମାନଙ୍କର ପାନପାତ୍ରକୁ ରାଜାଙ୍କୁ ଅସନ୍ତୁଷ୍ଟ କଲେ, ତାଙ୍କେ ସନ୍ତୁଷ୍ଟ ହେଲେ ନାହିଁ। ହେଲା, ତହିଁରେ ଏଇ 2ଟି ମାନେ ସେବକଙ୍କ ପ୍ରତି ତାଙ୍କର କ'ଣ ରାଗ ଥିଲେ, ମାନେ କ୍ରୋଧିତ ଥିଲେ, ମାନେ ତାଙ୍କୁ ରାଗୁଥିଲେ। ହେଲା, ଯୋସେଫ ସେମାନେ ତତ୍ତ୍ୱାବଧାନ ଯୋଗ କଲେ। ହଁ, ଏହି ପ୍ରକାରେ ସେମାନେ ବହୁଦିନ କାରାଗାରରେ ରହିଲେ। ଏକ ରାତ୍ରିରେ ବନ୍ଦୀ 2 ଜଣ ସ୍ୱପ୍ନ ଦେଖିଲେ। ହେଲା, ଯୋସେଫ ସେମାନଙ୍କୁ କ'ଣ ତାଙ୍କୁ ଯୋଗ ଦେଲେ ଆଉ ସେମାନେ କ'ଣ ବହୁତ ଦିନ ତାଙ୍କେ କାରାଗାରରେ ରହିଲେ। ହେଲା, ତାପରେ ଗୋଟେ ଦିନ ରାତ୍ରିରେ 2 ଜଣ ସ୍ୱପ୍ନ ଦେଖିଲେ ବନ୍ଦୀ। ସେ ଭିତରେ ଯେ ମାନେ ବନ୍ଦୀରେ ଥିଲେ, ଜେଲରେ ଆମେ କହିବା ଜେଲ ନା, ସେମାନେ ଯେତେବେଳେ ବନ୍ଦୀ ଥିଲେ 2 ଜଣ, ସେମାନେ 2 ଜଣ କ'ଣ ସ୍ୱପ୍ନ ଦେଖିଲେ। ବୁଝିଲୁ କ'ଣ ସ୍ୱପ୍ନ ଦେଖିଲେ? ଏବେ ଶୁଣ। ହେଲା, ସେହି 2 ଜଣ ବନ୍ଦୀ ମିଶରର ରାଜାଙ୍କର ପାନପାତ୍ର ବାହକ ଓ ସୁପକାର ପ୍ରତ୍ୟେକ ଏକ ସ୍ୱପ୍ନ ଦେଖିଲେ ଓ ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଭିନ୍ନ ଥିଲା। ତାଙ୍କେ ଗୋଟେ ପାନପାତ୍ର ବାହକ ଓ ସୁପକାର ପ୍ରତ୍ୟେକ ଗୋଟେ ସ୍ୱପ୍ନ ଦେଖିଲେ। ହେଲା, ଆଉ ସବୁ ସ୍ୱପ୍ନର ଅର୍ଥ ଟିକେ ଭିନ୍ନ ଥିଲା, ଅଲଗା ଥିଲା ସ୍ୱପ୍ନର ଅର୍ଥ। ହେଲା, ଯୋସେଫ ପ୍ରଭାତରେ ତାଙ୍କ ନିକଟକୁ ଯାଆନ୍ତେ ଯୋସେଫ ଦେଖିଲେ ସେହି 2 ବନ୍ଦୀ ଭାରି ବ୍ୟସ୍ତ ଅଛନ୍ତି। ଯୋସେଫ ତାପରେ ସକାଳୁ ଉଠିକି ତାଙ୍କ ପାଖକୁ ଗଲେ। କିଏ ଗଲେ? ଯୋସେଫ ଗଲେ। କାହା ପାଖକୁ ଗଲେ? ଯୋସେଫ କାହା ପାଖକୁ ଗଲେ? ଯେଉଁ 2 ଜଣ ବନ୍ଦୀ ହେଇକି ଅଛନ୍ତି କାରାଗାରରେ। ବନ୍ଦୀ ମାନେ ଏବେ କାରାଗାର ମାନେ ଆମେ ଜେଲ କହିବା, ଥାନା କହିବା, ସେଠି ଯେ ବନ୍ଦୀ କରି ଡକାୟତ ମାନଙ୍କୁ ରଖୁଛନ୍ତି କି ନାହିଁ, ସେମିତି। ହଁ, ସେମିତି 2 ଜଣ ବନ୍ଦୀ ହେଇକି ଥିଲେ। ସେମାନଙ୍କୁ ଦେଖା କରିବା ପାଇଁ ବୋଲି ଯୋସେଫ କ'ଣ ସକାଳୁ ତାଙ୍କ ପାଖକୁ ଗଲେ, ସେ 2 ଜଣ ବନ୍ଦୀ ପାଖକୁ। ସେଇ 2 ଜଣ କ'ଣ କରୁଥିଲେ? ତାଙ୍କେ ବେଶୀ ବ୍ୟସ୍ତ ହେଇଯାଇଥିଲେ। ହେଲା, ମାନେ ଟେନସନ୍ ହେଇଯାଇଥିଲେ। କ'ଣ ପାଇଁ? ତାଙ୍କେ ଗୋଟେ ସ୍ୱପ୍ନ ଦେଖିଥିଲେ। ଯେଉଁମାନେ କାରାଗାରରେ ଥିଲେ ଯୋସେଫ ଫାରୋଙ୍କର ସେବକମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ଆଜି ଭାରି ଚିନ୍ତିତ ଦେଖାଯାଉଛ? ଯେଉଁମାନେ ସେଇ ଭିତରେ ଥିଲେ କାରାଗାରରେ। ହେଲା, ଯୋସେଫ ଫାରୋଙ୍କର ସେବକଙ୍କୁ ପଚାରିଲେ। ଯୋସେଫ ଫାରୋର ମାନେ ସେବକ, ତାଙ୍କୁ ଯେ ସେବକ ଅଛନ୍ତି ସେମାନଙ୍କୁ ଯୋସେଫ ପଚାରିଲେ, ଆଉ ତମେ କାହିଁକି ଏତେ ଭାରି ଚିନ୍ତା ହେଇକି ରହିଅଛ ଦେଖାଯାଉଛ?
ବୋଲି ପଚାରିଲେ ହେଲା। ସେହି ଦୁଇ ବନ୍ଦୀ ଉତ୍ତର ଦେଲେ। କିଏ ଉତ୍ତର ଦେଲେ? ସେଇ ଦୁଇ ବନ୍ଦୀ, ସେ ଯିଏକି ସେ ଦୁଇ ଜଣ ବନ୍ଦୀ ହେଇକି ଥିଲେ ସେମାନେ କ'ଣ ବୋଲି ଉତ୍ତର ଦେଲେ? କାହାକୁ ଉତ୍ତର ଦେଲେ? ଯୋସେଫଙ୍କୁ ଉତ୍ତର ଦେଲେ। କ'ଣ ବୋଲି ଉତ୍ତର ଦେଲେ? ଶୁଣ, ଆମ୍ଭେ କାଲି ରାତ୍ରିରେ ସ୍ୱପ୍ନ ଦେଖିଲୁ, କିନ୍ତୁ ତାହା ବୁଝିପାରୁନାହୁଁ। ସେହି ସ୍ୱପ୍ନର ବ୍ୟାଖ୍ୟା କରିବାକୁ କେହି ନାହାନ୍ତି। ସେମାନେ କହିଲେ, ଆଉ କାଲି ରାତ୍ରିରେ ଆମେ ରାତ୍ରିରେ ଗୋଟେ ସ୍ୱପ୍ନ ଦେଖିଲୁ, କିନ୍ତୁ ସେ ସ୍ୱପ୍ନର ଅର୍ଥ କ'ଣ, ସେ ଅର୍ଥ ମାନେ କହିବା ପାଇଁ କେହି ବି ନାହାନ୍ତି ବୋଲି କହିଲେ। ତେବେ ଯୋସେଫ ସେମାନଙ୍କୁ କହିଲେ, ପରମେଶ୍ୱର ଜଣେ ଯିଏକି ସ୍ୱପ୍ନ ବି ବୁଝିପାରନ୍ତି ଏବଂ ବ୍ୟାଖ୍ୟା ବି କରିପାରନ୍ତି, ତେଣୁ ମୁଁ ତୁମ୍ଭକୁ ଅନୁରୋଧ କରୁଛି ସେହି ସ୍ୱପ୍ନ ବିଷୟରେ ଆମ୍ଭକୁ କୁହ। ଯୋସେଫ ସେମାନଙ୍କୁ କ'ଣ ବୋଲି କହିଲେ? ପରମେଶ୍ୱର ଜଣେ ଯିଏକି ସ୍ୱପ୍ନ ବିଷୟରେ ବ୍ୟାଖ୍ୟା କରି ବୁଝେଇ ପାରିବେ। କିଏ ସେଟା? ପରମେଶ୍ୱର ଜଣେ ହିଁ ସ୍ୱପ୍ନ ବିଷୟରେ ବୁଝେଇ ପାରିବେ, ଆଉ କେହି ବି ନାହିଁ। ଆଉ ତେଣୁ ମୁଁ ତୁମ୍ଭକୁ ଅନୁରୋଧ କରୁଛି, ମୁଁ ତୁମକୁ କହୁଛି, ଆଉ ସେ ସ୍ୱପ୍ନ ବିଷୟରେ ଆମକୁ କୁହ ବୋଲି ଯୋସେଫ ତାଙ୍କୁ କହିଲେ ହେଲା। ତାପରେ ସେ ଦୁଇ ଜଣ ଭିତରୁ ଜଣଙ୍କର ସ୍ୱପ୍ନ ବିଷୟରେ ଆମେ ଜାଣିଦେବା ଆଜି ହେଲା। ସେଟା 15 ଯାଇ ଲେଖା ହେଇଛି, ଦ୍ରାକ୍ଷା ରସ ଦେଉଥିବା ଲୋକର ସ୍ୱପ୍ନ। ସେଟା କାଲିକି ଆମେ ଜାଣିବା ନହେଲେ ହେଲା। ଆଜି ପାଇଁ ଏତିକି ଥାଉ। ଆଜି ଆମେ କ'ଣ ଜାଣିଲୁ? ଯୋସେଫଙ୍କୁ ଦୁଇଟି ଚୋର ତାଙ୍କ ସ୍ୱପ୍ନ ବିଷୟରେ କହିବା ପାଇଁ ମାନିଲେ, ହେଲେ ଜଣଙ୍କର ସ୍ୱପ୍ନ କ'ଣ, ଦ୍ରାକ୍ଷାରସ ଦେଉଥିବା ଲୋକର ସ୍ୱପ୍ନ କ'ଣ ଜାଣିଛୁ? ତେଣୁ ରାଜାଙ୍କର ମୁଖ୍ୟ ପାନ ପାତ୍ର ବାହକ ଯୋସେଫଙ୍କୁ ତାଙ୍କର ସ୍ୱପ୍ନ ବିଷୟରେ କହିଲା, ଦେଖ, ଗୋଟିଏ ଦ୍ରାକ୍ଷାଲତା ମୋ ସମ୍ମୁଖରେ ଥିଲା। ସେହି ଦ୍ରାକ୍ଷାଲତାରେ 3 ଶାଖା ଥିଲା, ତାହା ପଲ୍ଲବିତ ହେଲା ଓ ତହିଁରେ ଫୁଲ ଫୁଟିଲା, ଆଉ ତାର ପେଣ୍ଠାରେ ପେନ୍ଥା ପେନ୍ଥା ଅଙ୍ଗୁର ପାଚିଲା। ସେତେବେଳେ ମୋ ହସ୍ତରେ ଫାରୋଙ୍କର ପାନପାତ୍ର ଥିବାରୁ ସେହି ପାତ୍ରରେ ମୁଁ ସେହି ଦ୍ରାକ୍ଷା ଫଳ ଘେନି ଚିପୁଡ଼ି ଫାରୋଙ୍କ ହସ୍ତରେ ସେହି ପାତ୍ର ଦେଲି। ତହିଁରେ ଯୋସେଫ ତାଙ୍କୁ କହିଲେ, ଏହାର ଅର୍ଥ ସେହି 3 ଶାଖାର 3 ଦିନ ବୁଝାଏ। 3 ଦିନ ମଧ୍ୟରେ ଫାରୋ ତୁମ୍ଭ ମସ୍ତକ ଉଠାଇ ତୁମ୍ଭକୁ ନିଜ ପଦରେ ପୁନର୍ବାର ନିଯୁକ୍ତ ଦେବେ। ତହିଁରେ ତୁମ୍ଭ ପୂର୍ବପରି ପାନପାତ୍ର ବାହକ ହୋଇ ପୁନର୍ବାର ଫାରୋଙ୍କ ହସ୍ତରେ ପାନପାତ୍ର ଦେବ। କିନ୍ତୁ ତୁମ୍ଭର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ, ପୁଣି ମୋ ପ୍ରତି ଦୟାକରି ଫାରୋଙ୍କ ଛାମୁରେ ମୋ ବିଷୟ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ, କାରଣ ଏବ୍ରିୟମାନଙ୍କ ଦେଶରୁ ଲୋକମାନେ ମୋତେ ବଳପୂର୍ବକ ଅପହରଣ କରିଛନ୍ତି। ପୁଣି ଏ ସ୍ଥାନରେ ମଧ୍ୟ ମୁଁ କିଛି ଭୁଲ କରିନାହିଁ, ତଥାପି ସେମାନେ ମୋତେ ଏହି ଗହ୍ୱରରେ ପକାଇଲେ। ଦ୍ରାକ୍ଷାରସ ଦେଉଥିବା ଲୋକର ସ୍ୱପ୍ନ, ଦ୍ରାକ୍ଷାରସ ବୋଲେ ଯେଉଁଟାକି ଅଙ୍ଗୁର ଭଳିଆ ଥିବ, ବ୍ଲାକ୍ କଲର୍ର, ସେଇଟାକୁ ସେଇ ରସକୁ ଦ୍ରାକ୍ଷାରସ। ତାର ସ୍ୱପ୍ନରେ କ'ଣ ଦେଖିଲା? 3ଟା ଶାଖା ପୁଣି ଥିଲା ସେ ଦ୍ରାକ୍ଷାଲତାର, ଆଉ ସେଠି ପେନ୍ଥା ପେନ୍ଥା ଅଙ୍ଗୁର ପାଚିଥିଲା। ପୁଣି ହେଲେ 3ଟା ପେନ୍ଥା ପେନ୍ଥା ଅଙ୍ଗୁର ପାଚିଥିବାରୁ ସେଠି ପୁଣି ସେ ହସ୍ତରେ ପୁଣି ଫାରୋଙ୍କୁ ନେଇ ସେ ପାନପତ୍ର ଦେଲା। ତାପରେ ସେ ଚିପୁଡ଼ିକି ଫାରୋଙ୍କ ହସ୍ତରେ ପୁଣି ସେଇ ପାନପାତ୍ର ପୁଣି ଦେଲା। ହେଲେ ସେଇ ସ୍ୱପ୍ନର ଅର୍ଥ କ'ଣ ଯୋସେଫ କହିଲେ, ଆଉ ଏହାର ଅର୍ଥ କ'ଣ? ସେ 3 ଶାଖା ହେଉଛି 3 ଦିନ। 3 ଶାଖାର ଅର୍ଥ କ'ଣ? 3 ଦିନ ବୁଝାଉଛି। ସେ 3 ଦିନ ତୁମେ ଆଉ ଫାରୋ ତୁମକୁ ମସ୍ତ ଉଠେଇ ତୁମର ନିଜ ପଦ ତୁମକୁ ନିଯୁକ୍ତ କରିବେ, ଆଉ ପୁନର୍ବାର ତମେ ତାର ପାନପାତ୍ର ବାହକ ହୋଇ ତା ହସ୍ତରେ ପାନପାତ୍ର ଦେବ। ଆଉ ସ୍ୱପ୍ନର ଅର୍ଥ ତାଙ୍କେ କିଏ? ଯୋସେଫ ସେଇ ସ୍ୱପ୍ନ ଯିଏ ଦେଖିଥିଲା ଦ୍ରାକ୍ଷାରସ ବିଷୟରେ, ତାକୁ ତାଙ୍କର ସ୍ୱପ୍ନ ବିଷୟରେ ତାଙ୍କେ ବୁଝେଇ ଦେଲେ। ଆଉ ସ୍ୱପ୍ନକାରକର ସ୍ୱପ୍ନ କାଲିକି ଆମେ ବୁଝିବା। ଆଜି ପାଇଁ
ଏତିକି ହେଲା। ସଦାପ୍ରଭୁ ବହୁତ ସୁନ୍ଦର ବାକ୍ୟ ଦେଲେ।